ପ୍ରେଜ୍ ଦ ଲର୍ଡ। ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଆମେ ନାଇକ ସାର୍ ପାଖରେ ଅଛନ୍ତି, କଥା ହେବା ନାଇକ ସାର୍ ସାଙ୍ଗରେ। ସାର୍, ପ୍ରେଜ୍ ଦ ଲର୍ଡ। ପ୍ରେଜ୍ ଦ ଲର୍ଡ। ଆଉ ମୁଁ ଗୋଟେ କଥା ପଚାରିବା ପାଇଁ ଚାହେଁ କି ବହୁତ ଦିନ ହେଲା ବୈଜ୍ଞାନିକ ମାନେ ବହୁତ ରିସର୍ଚ୍ଚ କରିକି, ଗବେଷଣା କରିକି କହୁଛନ୍ତି ଯେ ମଣିଷ ମାଟିରେ ତିଆରି ହେଇଛି ବୋଲି। ତ ଏଇ ବିଷୟରେ ଆପଣ କ'ଣ କହିବେ? ମାଟିରେ ତିଆରି ହେଇଛି ବୋଲି ଯେଉଁ ବୈଜ୍ଞାନିକ ମାନେ ବୟାନ ଦେଉଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ? ପ୍ରଭୁ ଆପଣଙ୍କୁ କ'ଣ ଏଇ ବିଷୟରେ ଶିକ୍ଷା ଦେଇଛନ୍ତି, କିଛି କୁହନ୍ତୁ। ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ୍ ବିଷୟ ପଚାରିଛନ୍ତି। ଆଉ ଆଜ୍ଞା, ଠିକ୍ ଅଛି, ଆମେ ଏ ବିଷୟରେ ଦେଖିବା। ଆଉ ଆଜ୍ଞା କହିଥିଲେ, ଜଗତରେ ଏହି ସମୟରେ ସାଇଣ୍ଟିଷ୍ଟ ମାନେ ଅନେକ ଗବେଷଣା କରି ସେମାନେ ଦେଖିଅଛନ୍ତି ଯେ ମଣିଷ କେମିତି ସୃଷ୍ଟି ହୋଇଅଛନ୍ତି। ସେମାନେ ଗବେଷଣା କରି ଦେଖିଅଛନ୍ତି ଯେ ମଣିଷ ମାଟିରୁ ସୃଷ୍ଟି ହେଇ ଅଛନ୍ତି। ଆମେ ଏହା ଆମେ ମାନେ ଦେଖିବା ଯେ ଆକ୍ଚୁଆଲି ଏ ବିଷୟଟା ମାନେ ସତ୍ୟ ନା କ'ଣ, ଆମେ ଦେଖିବା। ଆମେ ବାଇବଲରେ ଦେଖିବା। ଆମେ ପ୍ରଭୁଙ୍କର ଲୋକ, ଆମେ ବାଇବଲରେ ଖୋଜୁ। ତ ବାଇବଲରେ ଆମେ ଦେଖିବା, ଆଦି ପୁସ୍ତକ 2ର 7 ପଦରେ ଲେଖା ଅଛି, "ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।" ପ୍ରେଜ୍ ଦ ଲର୍ଡ। ଆଉ ଆମେମାନେ ଦେଖିଲୁ, ବାକ୍ୟରେ ଲେଖା ଅଛି, ଆକ୍ଚୁଆଲି ଏଇ ମଣିଷକୁ ପରମେଶ୍ୱର ଏଇ ଧୂଳି ଦ୍ୱାରା ସୃଷ୍ଟି କରିଅଛନ୍ତି। ସୃଷ୍ଟି କରି ତାଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ସେ ପ୍ରାଣବାୟୁ ପ୍ରବେଶ କରାଇଅଛନ୍ତି। ତାପରେ ମଣିଷ ଜୀବିତ ପ୍ରାଣୀ ହେଇଛି। ଜୀବିତ ପ୍ରାଣୀ ହେଲା ପରେ ମଣିଷ ଅନେକ କାର୍ଯ୍ୟ କରିଛି, ଅନେକ ବୁଦ୍ଧିମାନ ହେଇଛି। ଆଉ ସେ ନିଜ ସୃଷ୍ଟି ବିଷୟରେ ସେ ଗବେଷଣା କରିଛି। ସେ ମାନେ ସର୍ଚ୍ଚ କରିକି ସେ ନିଜେ ଜାଣିଛି ଯେ ମୁଁ ନିଜେ ମାଟିରୁ ତିଆରି ବୋଲି। ଆମେ ମାଟିରୁ ସୃଷ୍ଟି ହେଇଛୁ ସତ। ଆଉ ଯେତେବେଳେ ଆମର ମୃତ୍ୟୁ ହେଇଯାଏ, ତାପରେ ଆମ ଏଇ ଏଇ ଶରୀର କ'ଣ ହୁଏ, ଆମେ ତାହା ମଧ୍ୟ ବାକ୍ୟ ଦ୍ୱାରା ଦେଖିବା। ଆମେ ବାକ୍ୟରେ ଦେଖିବା, ଉପଦେଶକ 12ର 7 ପଦରେ ଏହା ଲେଖା ଅଛି, "ପୁଣି ଧୂଳି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମା ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।" ପ୍ରେଜ୍ ଦ ଲର୍ଡ। ଆଉ ଆପଣମାନେ ଶୁଣିପାରୁଥିବେ, ଆଉ ଏ ମଣିଷ ଧୂଳି ଦ୍ୱାରା ସୃଷ୍ଟି ହେଇଛି, ଆଉ ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ମାନେ ଏଇ ଶରୀର ଧୂଳିର ଶରୀର, ଏଇ ଶରୀର ମୃତ୍ୟୁ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମୃତ୍ୟୁ ହେଲା ପରେ ତାଙ୍କ ମଣିଷକୁ ଜଳେଇ ଦିଆଯାଉଛି, ମଣିଷକୁ କବର ଦିଆଯାଉଛି। ତାପରେ ମଣିଷର ଏଇ ମାଂସ ଆଉ ରହୁନାହିଁ, ଇଏ ମାଟିରେ ଲୀନ ହେଇଯାଉଛି। ତା ମାନେ ଆମେ ବୁଝିପାରୁ ଯେ ଆକ୍ଚୁଆଲି ଏଇ ମଣିଷର ଶରୀର ମାଟିରୁ ସୃଷ୍ଟି ହେଇଛି। ଆଉ ଏଇ ଜଗତର ସାଇଣ୍ଟିଷ୍ଟ ମାନେ ମଧ୍ୟ, ସେମାନେ ମଧ୍ୟ ଗବେଷଣା କରି ଜାଣିଅଛନ୍ତି ଯେ ଏଇ ମଣିଷ ମାଟିରୁ ତିଆରି ବୋଲି। ଆଉ ଯେତେବେଳେ ମଣିଷ ମୃତ୍ୟୁ ହେଇଯାଏ, ତାର ଶରୀର ମାଟିରେ ମିଶିଯାଏ। ତାପରେ ଆତ୍ମା ଆତ୍ମାଦାତାଙ୍କ ପାଖକୁ ପଳାଇଯାଏ। ଆତ୍ମାଦାତା କିଏ? ଆତ୍ମାଦାତା ହେଉଛନ୍ତି ପିତା ପରମେଶ୍ୱର। ପରମେଶ୍ୱରଙ୍କ ପାଖକୁ ଏଇ ଆତ୍ମାଟା ଫେରିଯାଏ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜ୍ଞାତ କରିଅଛୁ, ଏ ମଣିଷର ଏ ଶରୀର ହେଉଛି ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ଧୂଳି ଦ୍ୱାରା ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏ ଭିଡ଼ିଓ ଆପଣମାନଙ୍କୁ ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ପରମେଶ୍ୱର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେନ୍।